आदिवासी अध्युषित गजपति जिल्लार दुर्गम अंचल रे प्रधानमंत्री ग्राम्य सड़क योजना एवं गमनागमन क्षेत्र रे नुआ अध्याय सृष्टि करिछे। प्रधानमंत्री ग्राम सड़क योजना रे निर्माणाधीन रास्ता यातायात पई जेतिकी सहज होइछे विकास क्षेत्र रे लोकंकु नुआ दिग देखाइछे। ए संपर्क रे दूरदर्शन समाचार रो एक रिपोर्ट। आदिवासी अध्युषित गजपति जिल्लार दुर्गम अंचल रे जोगाजोग व्यवस्थार सबुठु बड़ माध्यम पालटिछि प्रधानमंत्री ग्राम सड़क। ଅଧିକାଂଶ ଅଞ୍ଚଳ ଜଙ୍ଗଲ ଓ ପାହାଡ଼ ଘେରା ଭିତରେ ଥିବାରୁ ଯୋଗାଯୋଗ ବ୍ୟବସ୍ଥା ସହଜ ନଥିଲା। ଗୋଟିଏ ସମୟରେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବା କଷ୍ଟକର ହୋଇପଡ଼ୁଥିଲା। ବର୍ଷା ଦିନରେ ଏହି ସମସ୍ୟା ଆହୁରି ଜଟିଳ ଥିଲା। ଯୋଗାଯୋଗ ପାଇଁ ଯେଉଁ ରାସ୍ତା ଥିଲା ଠିକ୍ ସମୟରେ ମରାମତି ହେଉନଥିବାରୁ ଖାଲ ଖମାରେ ଭର୍ତ୍ତି ହୋଇପଡ଼ୁଥିଲା, ଫଳରେ ଗାଡ଼ି ମୋଟରରେ ଯିବା ଆସିବା ବିପଦ ସଂକୁଳ ଥିଲା। ଭଲ ରାସ୍ତାଟିଏ ନଥିବାରୁ ପିଲାମାନେ ସ୍କୁଲକୁ ଯାଇପାରୁନଥିଲେ। ଗାଁରେ କେହି ଅସୁସ୍ଥ ହୋଇପଡ଼ିଲେ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ସମ୍ଭବ ହୋଇପାରୁନଥିଲା। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇବାରେ ଜଟିଳ ସମସ୍ୟା ସୃଷ୍ଟି ହେଉଥିଲା। ମାତ୍ର ଗତ କିଛି ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଗଜପତି ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବାର ଭଲ ହେଲାଣି। 108 ଗାଡ଼ି ମଧ୍ୟ ଆସୁଛି, 102 ମଧ୍ୟ ଆସୁଛି, ଆଉ ଡେଲିଭରି ହେଲେ ମଧ୍ୟ ମହିଳାମାନଙ୍କୁ ଯିବା ପାଇଁ ସୁବିଧା ହେଲାଣି। ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା 395 ରାସ୍ତା ମଧ୍ୟରୁ 275 ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ 120 ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହି ଯୋଜନାରେ ଆହୁରି 29 ରାସ୍ତାର ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏପର୍ଯ୍ୟନ୍ତ 744,36,95,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସଫଳତା ଗଜପତି ଜିଲ୍ଲାର କେବଳ ଗମନାଗମନ କ୍ଷେତ୍ରରେ ନୁହେଁ, ବିକାଶ ପ୍ରକ୍ରିୟାକୁ ମଧ୍ୟ ସୁଗମ କରିଛି।